ସାଙ୍ଗମାନେ, ଗୋଟେ କଥା କହିଲ, ଯାହା ଘରେ ଶାଶୁ ଅଛି ସେ ବୋହୂ କେବେ ଖୁସିରେ ରହିପାରେ? କେବେ ବି ରହିପାରେ। ସବୁ ବୋହୂମାନେ ଭାବନ୍ତି, ଯାହା ଘରେ ଶାଶୁ ଅଛି ମୁଁ ତାଙ୍କୁ ନିଜ ମା ଭଳିଆ ଦେଖିବି। କିନ୍ତୁ ଯଦି ସେଇ ଶାଶୁ ଯଦି ପର ଝିଅକୁ ନିଜ ଝିଅ ଭଳିଆ ଯଦି ମାନେନି, ତା ନିଜ ଝିଅମାନଙ୍କୁ ଯଦି ନିଜର ଭାବେ, ତାହେଲେ ପର ଝିଅଟା ଯେତେବେଳେ ତା ନିଜ ବାପା ମାଆକୁ ଛାଡ଼ିକି ଆସିଛି, ତମକୁ ନିଜର ମା ବାପା ଭାବିଲା, ତ କୁହ ତ ସାଙ୍ଗମାନେ, କ'ଣ ଏଇଟା ଅନ୍ୟାୟ? ଯାହା ଘରେ ଗୋଟେ ବୋଲି ପୁଅ ଅଛି, ଯଦି ପୁଅ ବୋହୂ ଝଗଡ଼ା ଲାଗେ, ଶାଶୁ ଆସି ମଝିରେ କହିବ ଯେ ତୁ ମୋ ପୁଅ ସାଥିରେ କାହିଁ ଝଗଡ଼ା କରୁଛୁ? ଯଦି ସ୍ତ୍ରୀ ଯଦି ସ୍ୱାମୀକି ଯଦି ବାଟକୁ ଆଣିବାକୁ ଚେଷ୍ଟା କରେ ନା, ସେଠି ଶାଶୁ ହିଁ ମୁଣ୍ଡ ପୁରାଏ। ସତ କହିବେ ସାଙ୍ଗମାନେ ମୋତେ। ଶାଶୁ ବୋହୂ ଭିତରେ ଯଦି ଝଗଡ଼ା ହୁଏ ନା, ଶାଶୁ ଯାଇକି ବାହାର ଲୋକମାନଙ୍କ ପାଖରେ ଗାଇ ହୁଅନ୍ତି ଯେ ମୋ ବୋହୂ ଏମିତି କରେ, ମୋ ବୋହୂ ରିଲ୍ସ ବନେ, ମୋ ବୋହୂ ଇଏ ହେଇଛି, ସେ ହେଇଛି, ଦୁନିଆ କଥା କୁହନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହ ତ, ତମ ନିଜ ଝିଅ ରିଲ୍ସ ବନାଏନି? ନିଜ ଝିଅ ତମ ଦିନ 8ଟାରେ ଉଠେନି? ତାହେଲେ ପର ଝିଅକୁ କାହିଁ ଏମିତି ଦେଖୁଛ? ନିଜ ଝିଅ ଭଳିଆ ଦେଖ ନା। ସିଏ ବି ଗୋଟେ ପର ଘରର ଝିଅ। ନିଜ ଝିଅ ଭଳିଆ ଯଦି ତମେ ତାକୁ ଦେଖିବ, ନିଶ୍ଚୟ ତମକୁ ସେ ମା ଭଳିଆ ଦେଖିବ। ତମେ ଯଦି ତା ସହିତ ଏତେ ଅନ୍ୟାୟ କରୁଛ, ଯେତେ ବି ଯାହା ଘର ବି ବୋହୂ ହେଉଥାଉ, ଯଦି ବି ଏତେ କାମ କଲା ପରେ ଯଦି ସେଇ ଶାଶୁ କହେ ନା ଯେ ତୁ କିଛି ବି କରୁନୁ, ତୁ କିଛି ବି ଆମକୁ ଖାଇତେ ଦଉନୁ କି ବାଢ଼ିକି ଦଉନୁ, ସିଏ କେବେ ଶାଶୁ ଗୋଟେ ମା ହବାର ଯୋଗ୍ୟ ନୁହେଁ। କହିବେ ନିଶ୍ଚୟ ମୋତେ କମେଣ୍ଟ।